ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡିକ୍ସନ୍ ଚ୍ୟାନେଲ୍ ତରଫରୁ। ଗତ କିଛି ଦିନ ଧରି ଆମେ ଚନ୍ଦ୍ରଙ୍କ ଉପରେ ଗୋଟେ ସିରିଜ୍ ରଖି ଆସିଛୁ। ଆଜି ଆମେ ବାସ୍ତୁ ଉପରେ ଗୋଟେ ବିଷୟ ଉପରେ ଆଲୋଚନା କରିବା। ଏ ବିଷୟଟି ଅତ୍ୟନ୍ତ ଛୋଟ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ ସମସ୍ତେ ଏ ବିଷୟରେ କହିଥାନ୍ତି, କିନ୍ତୁ ୟାର କାରଣ ବିଷୟରେ ପ୍ରାୟତଃ କେହି ଆଲୋଚନା କରନ୍ତିନି, କେହି କୁହନ୍ତିନି ମଧ୍ୟ। ତ ଆମେ ଆଜି ସେଇ ପ୍ରକାର ଗୋଟେ ଟପିକ୍ ନେବା। ଟପିକ୍ଟି ହେଉଛି, ଯେତେବେଳେ କୌଣସି ଜାଗାରେ ଆମେ କୌଣସି ବାସ୍ତୁବିଦଙ୍କୁ ଡାକୁଛୁ ଘର ଦେଖିବା ପାଇଁ, ସେତେବେଳେ ସେମାନେ ଘରକୁ ଆସୁଛନ୍ତି ଏବଂ କହୁଛନ୍ତି ଯେ ଆପଣଙ୍କର ବେଡ଼ରୁମ୍ରେ କୌଣସି ପ୍ରକାର ଦର୍ପଣ ରଖିବା ଉଚିତ ନୁହଁ। ଯଦି କାରଣ ପଚରା ହେଉଛି, ତାହେଲେ ସେମାନେ ସେ ଗୋଟେ କଥା କହିବେ ଯେ ଦର୍ପଣରେ ଯେଉଁ ପ୍ରତିବିମ୍ବ ପଡ଼ିବ, ସେ ପ୍ରତିବିମ୍ବ ଶରୀରର ଯେଉଁ ଭାଗରେ ଦେଖେଇବ, ସେ ଭାଗରେ କିଛି ନା କିଛି ପୀଡ଼ା ହେଇପାରେ, ରୋଗ ହେଇପାରେ। ଏ ପ୍ରକାରର କାରଣ ବତେଇବେ, କିନ୍ତୁ କାରଣ କ'ଣ କିଛି କହିପାରିବେନି। କେହି କହନ୍ତିନି, କେହି ପଚାରନ୍ତିନି କି କେହି କହନ୍ତିନି ମଧ୍ୟ। ତ ଆଜି ଆମର ଟପିକ୍ଟି ତାରି ଉପରେ ଆଧାରିତ। ପ୍ରକୃତରେ କାରଣ କ'ଣ? ବେଡ଼ରୁମ୍ରେ ଦର୍ପଣ ନ ରହିବା ପଛରେ କାରଣ କ'ଣ? ରହିଲେ କ'ଣ ହେବ? ଅସୁବିଧା କ'ଣ ହେବ? ଆଜି ଆମେ ସେଇ ବିଷୟ ଉପରେ ଆଲୋଚନା ରଖିବା। ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ର ହଉ, ବାସ୍ତୁଶାସ୍ତ୍ର ହଉ, ସବୁ ଜାଗାରେ ଦର୍ପଣକୁ ଆମେ ଯଦି ବିଚାର କରିବା, ଦର୍ପଣ ହେଉଛି ଜଳତତ୍ତ୍ୱର କାରକ ଏବଂ ନଅଟି ଗ୍ରହ ମଧ୍ୟରୁ ଦର୍ପଣ ରାହୁକୁ ବୁଝାଏ। ଅର୍ଥାତ୍ ଯେଉଁ ଜାଗାରେ ଦର୍ପଣ ରହିବ, ସେ ଜାଗାରେ ଜଳତତ୍ତ୍ୱର ଆବିର୍ଭାବ ହେବ, ଜଳତତ୍ତ୍ୱର ପ୍ରଭାବ ରହିବ ଏବଂ ରାହୁଙ୍କର ପ୍ରଭାବ ମଧ୍ୟ ରହିବ। ତ ଇଏ ହେଉଛି ମୁଖ୍ୟ କାରଣ। ବର୍ତ୍ତମାନ ଇଏ ବେଡ଼ରୁମ୍ରେ ରହିଲେ ୟାର ଖରାପ ପ୍ରଭାବ କେମିତି ହେବ, ତାକୁ ବୁଝିବାକୁ ଚେଷ୍ଟା କରିବା। ମନେ କରନ୍ତୁ, କୌଣସି ବେଡ଼ରୁମ୍ ଅଗ୍ନିକୋଣରେ ଅଛି। ଅଗ୍ନିକୋଣରେ ସାଧାରଣତଃ କୁହାହେଇଛି, ଯେଉଁମାନେ ନୂତନ ବିବାହିତ, ସେମାନେ ସେ ଜାଗାରେ ରହିଲେ ନିଶ୍ଚିତ ଭାବରେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୁଏ ବୋଲି। କିନ୍ତୁ ସେ ଜାଗାରେ ମନେ କରନ୍ତୁ, ସେ ବେଡ଼ରୁମ୍ରେ ଗୋଟେ ଆମେ ରଖିଛୁ, ମିରର ରଖିଛୁ, ତ ସେ ମିରରରେ ପ୍ରଭାବ କ'ଣ ହେବ? ଆମେ ସେଇଟାକୁ ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରିବା ଯେ ୟା ଦ୍ୱାରା ପ୍ରଭାବ କେମିତି, ଖରାପ କେମିତି ହେଲା। ଦେଖନ୍ତୁ, ଅଗ୍ନିକୋଣର ତତ୍ତ୍ୱ ହେଲା ଅଗ୍ନି ତତ୍ତ୍ୱ। ସେଠି ତାର ବିପରୀତ ଶତ୍ରୁ ତତ୍ତ୍ୱ, ଜଳ ତତ୍ତ୍ୱର ଆମେ ମିରର ରଖିଲୁ। ତେଣୁ ତତ୍ତ୍ୱର ବାଲାନ୍ସରେ ଅସ୍ଥିରତା ସୃଷ୍ଟି ହେଲା। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟରେ, ଗ୍ରହ ଦୃଷ୍ଟିରୁ ଯଦି ଆମେ ଦେଖିବା, ସେ ଜାଗା ହେଉଛି ଶୁକ୍ରଙ୍କର ଜାଗା। ଶୁକ୍ର, ସେ ଜାଗାରେ ରାହୁଙ୍କୁ ଆମେ ସ୍ଥାପନା କଲୁ। ଏଠି ପ୍ରୋବ୍ଲେମ୍ କ'ଣ ହେବ? ଅସୁବିଧା କ'ଣ ହେବ? ପ୍ରଥମ ଅସୁବିଧା ଦେଖେଇବ, ଅଗ୍ନିତତ୍ତ୍ୱ, ଅଗ୍ନିକୋଣ ସାଧାରଣତଃ ଆର୍ଥିକ ଅବସ୍ଥାକୁ ବାଲାନ୍ସ କରେ। ସେ ଜାଗାରେ ଜଳତତ୍ତ୍ୱ ଯଦି ରଖାଯାଏ, ତାହେଲେ କୌଣସି ନା କୌଣସି ଆର୍ଥିକ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବ। ଜଳର ମୁଖ୍ୟ ଧର୍ମ ହେଉଛି ଚଞ୍ଚଳ, ଅସ୍ଥିର। ତେଣୁ ସେ ଜାଗାରେ ନିଶ୍ଚିତ ଭାବରେ ଆର୍ଥିକ କ୍ଷେତ୍ରରେ କୌଣସି ନା କୌଣସି ସମସ୍ୟା ସୃଷ୍ଟି ହେବ। ଅଗ୍ନିକ୍ଷେତ୍ର ଆପଣଙ୍କର କ'ଣ ହେବ? ବିଶୃଙ୍ଖଳିତ ହେବ, ଯାହାଫଳରେ ସେ ଜାଗାରେ ଯେଉଁମାନେ ରହିବେ, ସେ ବେଡ଼ରୁମ୍ରେ ଯେଉଁମାନେ ବି ରହିବେ, ଯେଉଁ ବ୍ୟକ୍ତି ବିଶେଷ ରହିବେ, ସେମାନଙ୍କର ସାଧାରଣତଃ ସର୍ଟ ଟେମ୍ପର ଗୁଣ ଅଧିକ ବଢ଼ିବ। ରାଗ, ଚିଡ଼ଚିଡ଼ା ଗୁଣ ଏସବୁ ନିଶ୍ଚିତ ଭାବରେ ବଢ଼ିବ। ସେଥିଲାଗି ସେ ଜାଗାରେ ଦର୍ପଣ ରଖିବା ଉଚିତ ନୁହଁ। ଏମିତି ଆମେ ପ୍ରତ୍ୟେକ ଜାଗାରେ ବି ଲକ୍ଷ୍ୟ ରଖିପାରିବା। ଯେମିତି ଆମେ ମାଷ୍ଟର ବେଡ଼ରୁମ୍ ବୋଲି କହୁଛୁ, ମାଷ୍ଟର ବେଡ଼ରୁମ୍ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣରେ ଆମେ ସାଧାରଣତଃ ମାଷ୍ଟର ବେଡ଼ରୁମ୍ କରିବା ଉଚିତ ବୋଲି କହୁଛୁ। ସେ ଜାଗାରେ ଯଦି ଦର୍ପଣ ରଖିଲେ କ'ଣ ହେବ, ତାକୁ ମଧ୍ୟ ବିଚାର କରିବା ଦରକାର। ଦେଖନ୍ତୁ, ନୈଋତ୍ୟ କୋଣ ହେଉଛି ରାହୁର କୋଣ। ତେଣୁ ରାହୁର କୋଣରେ ଆମେ ଯଦି ରାହୁଙ୍କୁ ସ୍ଥାପିତ କରୁଛୁ, ନିଶ୍ଚିତ ଭାବରେ ଗ୍ରହ ଦୃଷ୍ଟିରୁ ସେଇଟା ବହୁତ ଭଲ, କିଛି ଖରାପ ନୁହଁ। କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ଆମେ ଯଦି ବିଚାର କରିବୁ, ତାହେଲେ ସାଧାରଣତଃ ନୈଋତ୍ୟ କୋଣ ହେଉଛି ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱରେ ଜଳ ତତ୍ତ୍ୱକୁ ଯଦି ଆମେ ସ୍ଥାପିତ କରୁଛୁ, ତାହେଲେ ସେ ଜାଗାରେ ପୃଥିବୀ ତତ୍ତ୍ୱରେ ବିଶୃଙ୍ଖଳା ସୃଷ୍ଟି ହେବ। କ'ଣ ହେବ ସେଠି ନା, ପୃଥିବୀ ତତ୍ତ୍ୱ ସାଧାରଣତଃ ଆମକୁ ସ୍ଥିରତା ଦେଇଥାଏ, ଧୈର୍ଯ୍ୟ ଦେଇଥାଏ। ସେ ଜାଗାରେ ଯଦି ଆମେ ଜଳ ତତ୍ତ୍ୱକୁ ସ୍ଥାପନା କରୁଛୁ, ତାହେଲେ ଆମର ସ୍ଥିରତାରେ, ଧୈର୍ଯ୍ୟରେ ହାନି ହେବ। ସେମିତି ଆମେ ଯଦି ଉତ୍ତର ଦିଗରେ ରଖୁଛୁ, ଉତ୍ତର ଦିଗ ଜଳତତ୍ତ୍ୱ, ନିଶ୍ଚିତ ଭାବରେ ଭଲ ହେବ। ଜଳତତ୍ତ୍ୱରେ ଜିନିଷ ରହିଲା, ନିଶ୍ଚିତ ଉନ୍ନତି ହେବା କଥା। କିନ୍ତୁ ଜଳତତ୍ତ୍ୱ ହିସାବରେ ସେଠି ଦର୍ପଣ ଉଚିତ ସ୍ଥାନ ହେଲେ ବି ସେଠି ରାହୁଙ୍କର ସ୍ଥିତି ଆସିଲା। ତେଣୁ ରାହୁଙ୍କର ଗୋଟେ ଗୁଣ ସ୍ୱଭାବ ହେଉଛି, ସେ ସବୁ ଜାଗାରେ ମାୟା ତିଆରି କରନ୍ତି, ମାୟା ସୃଷ୍ଟି କରନ୍ତି। ତେଣୁ ସେ ଜାଗାରେ ଯଦି ଆମେ ଦର୍ପଣ ରଖୁଛୁ, ତତ୍ତ୍ୱ ଦୃଷ୍ଟିରୁ ସେଟା ଠିକ୍ ହେଇପାରେ, କିନ୍ତୁ ଗ୍ରହଙ୍କ ଦୃଷ୍ଟିରୁ ସେ ଜାଗା କେବେ ଠିକ୍ ହେବନି। କାହିଁକି ନା ଉତ୍ତର ଦିଗ ବୁଧଙ୍କର ଦିଗ। ବୁଧ ଆମକୁ ଜ୍ଞାନ ଦିଅନ୍ତି, ବୁଦ୍ଧି ଦିଅନ୍ତି। ତ ସେ ଜାଗାରେ ଆମର ଜ୍ଞାନ କିମ୍ବା ଆମର ବୁଦ୍ଧି ମାୟା ଦ୍ୱାରା ଭ୍ରମିତ ହେବ, ଅର୍ଥାତ୍ ଆମେ କୌଣସି କାର୍ଯ୍ୟରେ ଠିକ୍ ଡିସିସନ୍ କେବେ ବି ନେଇପାରିବାନି। ଏଣୁ ଏସବୁ ଦୃଷ୍ଟିରୁ ଶୟନ କକ୍ଷରେ ବା ବେଡ଼ରୁମ୍ରେ ଦର୍ପଣ ରଖିବା ପାଇଁ ଏଥିଲାଗି ମନା କରାହେଇଥାଏ। କାରଣ ହେଉଛି ପ୍ରକୃତରେ ଏଇଆ। ଏହାର ପ୍ରତିକାର ସ୍ୱରୂପ ଆମେ କ'ଣ କରିପାରିବା? ଦର୍ପଣ ସେଠି ନ ରଖିବା ନିଶ୍ଚିତ ଭାବରେ ଭଲ ହେବ। ଯଦି ବି ରଖିଲୁ, କୌଣସି ଅନ୍ୟ କୌଣସି ଉପାୟ ନାହିଁ, ତାହେଲେ ସେ ଜାଗାରେ ଆମେ ଦର୍ପଣ ଉପରେ ଗୋଟେ ପରଦାର ବ୍ୟବସ୍ଥା ମଧ୍ୟ କରିପାରିବା, ଯେଉଁଥିରେ କି ଆମର ଏଇ ପ୍ରକାର ଯେଉଁ ସମସ୍ୟା, ସେ ସମସ୍ୟାରୁ ଆମେ ନିଶ୍ଚିତ ଭାବରେ ରକ୍ଷା ପାଇପାରିବା। ଇଏ ହେଲା ଆମର ଆଜିର ବିଷୟ। ଦର୍ପଣ ରଖିଲେ କ'ଣ ହୁଏ ଏବଂ କାହିଁକି ହୁଏ, ଆମେ ସେ ବିଷୟରେ ଚର୍ଚ୍ଚା ରଖିଲୁ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।